ଆଜି ରାତି ପାହି ଆସିଲାଣି ତ ଆମେ ଗୋଟେ ଭଲ ଜାଗାକୁ ଯିବା। ରାତି ପାହି ଆସୁ ତ ମୁଁ ରାତି ପାହିବ ତ ଆମେ ଯିବା ଗୋଟେ ନୂଆ ଜାଗାକୁ, ନୂଆ ଭିଡ଼ିଓ ସୁଟ୍ କରିବା। ତ ରାତି ପାହିଲେ ସକାଳ ହେଲେ ଆମେ ଯିବା। ତ ସକାଳକୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ୱେଟ୍ କରିବା। ଆଉ 2-3 ଘଣ୍ଟା, 2 ଘଣ୍ଟା ମ୍ୟାକ୍ସିମମ୍ 2 ଘଣ୍ଟା ପରେ ଆମେ ବାହାରି ଯିବା ତ ନୂଆ ଜାଗାକୁ ଗୋଟେ। ରାତି ପାହିବା ଉପରେ ଇଚ୍ଛା। ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି, ଆସି 5ଟା ହେଇଗଲାଣି। ରାତି ଦେଖନ୍ତୁ ପାହିବା ଉପରେ। ଏପଟେ ଦେଖନ୍ତୁ ଲାଇଟ୍ ଗୁଡ଼ା ବନ୍ଦ ହେଇନି, କିନ୍ତୁ ଆକାଶକୁ ଦେଖନ୍ତୁ, ଆକାଶରେ ଝାପ୍ସା ଲାଇଟ୍ ଆସିଗଲାଣି। ତ ରାତି ପାହିଯିବ ତ ଆମେ ଯାଇକି ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ବାହାରିବା ଆଉ ବୁଲିବାକୁ ବାହାରିବା। ପ୍ରବଳ ଖରା ତ ଆଉ ଯାଇ ହେଲା ନାହିଁ କୁଆଡ଼େ। ତ ସକାଳେ ଶୀତ ଲାଗୁଥିଲା, କୁହୁଡ଼ି ପାଗକୁ ଦେଖି ମୁଁ କହିଲି ଶୀତ ଲାଗିବ, ଦେଖିଲା ବେଳକୁ ଖରା। ତ ଆଉ ଯିବାନି, ନେକ୍ସଟ ରଖିବା ପ୍ଲାନିଂ, ଆଜି ଯିବାର ନାହିଁ। ଖରା ହେଉଛି ଦେଖନ୍ତୁ, ଚାରିଆଡ଼େ ଖରା ଯେମିତି ଜଳୁଛି ପଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଗଛ ଏଇ ଦେଖନ୍ତୁ ସାଇଡ଼ରେ ହେଇଛି। ତ ସେପଟେ ଗଛ ଯେଉଁ ଆମର ଅଛି ଟିକେ ପାଣି ଅଛି ତା ତଳେ, ତ ସେଥିଲାଗି ଗଛଟା ଭଲ ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ସବୁଆଡ଼େ ଦେଖନ୍ତୁ, ସବୁ ଘର ବିଲ୍ଡିଂ ଯାହା ବି ଅଛି ସବୁ ଚିକ୍ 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 କରୁଛି, ଖରାରେ ଜଳୁଛି ପଡ଼ି। ତ ମୁଁ ତ ହାଲିଆ ହେଇଯାଇଛି। ତ ଚାଲନ୍ତୁ ରୁମ୍ ଆଡ଼େ ଯିବା, ରୁମ୍ରେ ଟିକେ ରେଷ୍ଟ ନେବା। ତ ଚାଲନ୍ତୁ ଏ ସାର୍ଟଟା ଚେଞ୍ଜ କରିଦେବା, ଆଉ ଏ ଡ୍ରେସ୍ ଚେଞ୍ଜ କରିଦେବା। ଗରମରେ ଆଉ ଅବସ୍ଥା ନାହିଁ, ଟୋଟାଲ ଖରାପ ହେଇଯାଇଛି। ତ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲେ। ତ ଏତେ ଜୋର ଗରମରେ ଲୋକମାନେ କେମିତି କ'ଣ ବାହାରେ, ମାନେ ଯେଉଁମାନେ ସବୁ ଅଛନ୍ତି ୱାର୍କର୍ସ ବି, ଯେଉଁମାନେ ଯେଉଁ ବହୁତ କଠିନ ପରିଶ୍ରମ କରୁଛନ୍ତି ଯେଉଁମାନେ, ତ ସେମାନେ ଏ ଖରାରେ କେମିତି ପରିଶ୍ରମ କରୁଛନ୍ତି। ତ ମୁଁ ସେଇଟା ଭାବିଲେ ବହୁତ ଖରାପ ଦୁଃଖ ଲାଗେ। ତ ଛାଡ଼ନ୍ତୁ, ଯାହା ବି ହେଉ, ତ ଖରାରେ ମଣିଷ ପେଟ ପାଇଁ ସବୁ କରିବାକୁ ପଡ଼ିବ। ତ ସିଏ ତାଙ୍କ ମଜବୁରିରେ କାମ କରୁଛନ୍ତି। ତ ବାଧ୍ୟ ନ କଲେ, କିଛି ନ କରିବେ ଯଦି, ତ ଘରକୁ ଲୁଣ ଯିବନି। ତ ସେଥିଲାଗି ସେମାନେ ପାରା ବସିଛି ଦେଖନ୍ତୁ, କେତେ ଜୋର ଖରା ହେଉଛି। ପାରା କ'ଣ କରିବ ଭାବିଲେ, ଯେଉଁ ବିଚରା ପକ୍ଷୀ ଗୁଡ଼ାକ ଆଉ ପଶୁ ଗୁଡ଼ାକ କେମିତି ଉଡ଼ିଗଲା ଦେଖନ୍ତୁ। ପାଟି ଶୁଣି, ଆବାଜ ଶୁଣି ଉଡ଼ିଗଲା ବୋଧେ। କିନ୍ତୁ ଏ ଯେଉଁ ପଶୁ ପକ୍ଷୀ ଗୁଡ଼ାକ ପାଇଁ ଯେଉଁ ବାଟରେ ପାଣି ଶୁଖିଯାଉଛି, ଗୋଟେ ପଶୁକୁ ଶୋଷ ଲାଗିଲା, ତ ମଣିଷମାନେ ତ ମୁଣ୍ଡରେ ବୁଦ୍ଧି ଅଛି, ସେମାନଙ୍କ ମୁଣ୍ଡରେ କ'ଣ ବୁଦ୍ଧି ଅଛି? ସେମାନେ କ'ଣ ପାଣି ବୋଟଲ ନେଇକି ଯିବେ? ତ ସେମାନଙ୍କ ପାଇଁ କିଛି ସୁବିଧା ଯଦି ଯେତିକି ହେଇଛି ତ ଚଳିବ। ତ ଆଉ ଟିକେ ସୁବିଧା ହୁଅନ୍ତା ଏ ଖରାରୁ ବଞ୍ଚିବା ପାଇଁ। ତ ସେମାନେ ବହୁତ କଷ୍ଟ କରିବେ ଦେଖନ୍ତୁ। ଏମାନଙ୍କ ମୁଣ୍ଡରେ କିଛି ନାହିଁ। ଏମାନେ ହେଉଛନ୍ତି ଆମ ପାଇଁ ଗୋଟେ, ଦେଖିକି ଆମକୁ ଭଲ ଲାଗେ ପଶୁପକ୍ଷୀ ଦେଖିଲେ। ଆମକୁ ସକାଳୁ କିଚିରି ମିଚିରି ଶବ୍ଦ, ତ ଯେତେବେଳେ ଦେଖନ୍ତୁ ପଶୁପକ୍ଷୀ ନ ଦେଖିଲେ ଏମାନେ ଯେମିତି ଯୋଡ଼ି ହେଇଯାଇଛନ୍ତି ଆମ ଫ୍ୟାମିଲି ମେମ୍ବର ଭଳିଆ ସବୁ ଦେଖନ୍ତୁ। ଏଇମାନେ ସବୁ ଦେଖନ୍ତୁ, ସବୁ ଯେମିତି ଫ୍ୟାମିଲି ମେମ୍ବର, ଯେମିତି ଆମର କାହାକୁ ନ ଦେଖିଲେ ଆମେ ରହିପାରିବାନି। ତ ଏଇ ପଶୁପକ୍ଷୀମାନଙ୍କୁ ନିତିଦିନିଆ ଜୀବନରେ ଆମେ ଏମାନଙ୍କୁ ଦେଖିକି ହିଁ ଆମ ଦିନ ଆରମ୍ଭ ହେଉଛି। ତ ଏମାନେ ଯଦି ନ ରହିବେ ତ ଆମର ଭଲ ଲାଗିବନି। ତ ରହିଲି, ତ ଏ ଖରାରୁ ବଞ୍ଚିବା ପାଇଁ ସମସ୍ତେ ପାଣି ବୋଟଲ, ଆଉ ଯେତିକି ବାହାରକୁ ବାହାରିଲେ ଛତା, ଆଉ ବେଶୀ ସମୟ ବାହାରେ ବୁଲିବାନି। ତ ସେଫ୍ଟି ପାଇଁ ରୁମ୍ ବାହାରେ ଗୋଟେ ଗଛ ଅଛି ଦେଖନ୍ତୁ, ଗୋଟେ ଏଇ କିଛି ଏତେ ଦୂରତା ନାହିଁ ଦେଖନ୍ତୁ, ପୁରା ଯେମିତି ଖରାରେ ପୁରା ଜଳି ଯାଇଛି ଗଛର ଆଉ କିଛି ନାହିଁ ଯେମିତି, ମାନେ ଆଉ ସେ ଗଛ ବଞ୍ଚିବା ଆଶା ଛାଡ଼ି ଦେଇଛି ଏ ଗରମ, ଏ ଖରାର କୋପରେ। ତ ଚାଲନ୍ତୁ ଆମ ଫୁଲ ଗଛ ଗୁଡ଼ା ଦେଖି ନେବା। ଏଇ ଦେଖନ୍ତୁ, ମୁଁ ଗଛ ଠିକ୍ଠାକ୍ ଅଛି। ମୁଁ ଏଇସବୁ ଗଛ ଯାହା ବି ଲଗେଇଛି ସବୁ ଠିକ୍ଠାକ୍ ଅଛି। ପାଣି ଦିଆହେଉଛି ତ ଏମାନେ ବଞ୍ଚିବେ। ତ ଏମାନଙ୍କୁ ଦେଖି ତ ମୁଁ ସକାଳ ମୋର ଆରମ୍ଭ। ଏମାନେ ତ ସବୁ ଦେଖିଲେ ମୋ ମନ ପୁରା ଖୁସି ହେଇଯାଏ, କାହିଁକିନା ଗ୍ରୀନ୍ ଗ୍ରୀନ୍ ଜିନିଷ ଦେଖିଲେ ମୋତେ ଭଲ ଲାଗେ। ତ ଛାତ ଉପରେ ଏମାନଙ୍କୁ ଲଗେଇଛି, କାରଣ ଏମାନଙ୍କ ପାଖରେ ଟିକେ ବସିଲେ କି ଟିକେ ସକାଳୁ ଉଠି ଟିକେ ଦେଖିଦେଲେ ତ ମୋ ମନ ଖୁସି ହେଇଯାଏ। ତ ସମସ୍ତେ ଭଲରେ ଥାଅ ସମସ୍ତେ। ପୁରା ଶୋଇକି ପୁରା ଖରାରେ ଆସି ହାଲିଆ ହେଇ ଶୋଇପଡ଼ିଥିଲି। ଏବେ ଉଠି ଏବେ ଆପଣଙ୍କୁ ଭିଡ଼ିଓଟା ଏଣ୍ଡ କରିବାକୁ ପଡ଼ିଲା। ତ ବହୁତ ସାରା ଖରା ହେଉଛି, ତ କେମିତି ଭିଡ଼ିଓ ବନେଇବି ଭାବୁଛି। ତ ଦେଖିବା ନେକ୍ସଟ କେମିତି କ'ଣ ପ୍ଲାନିଂ କରିବା। ତ ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ମୁଁ ଚେଷ୍ଟା କରିବି। ତ ହାରିଯିବିନି ଏ ଖରାକୁ, ଛୋଟ ଖରା ମୋତେ ଇଏ କରିବନି। ତ ଦେଖିବା ଆଗକୁ କ'ଣ ହେବ। ରହିଲି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସପୋର୍ଟ କରନ୍ତୁ କି ମୁଁ ଆହୁରି ଆଗକୁ ଯେମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣି ଦେବି। ତ ରହିଲି।